ୟୁକ୍ରେନ୍ ଉପରେ ମୋଦିଙ୍କ ବିଦେଶ ନୀତିର ଭୂୟସୀ ପ୍ରଶଂସା କଲେ କଂଗ୍ରେସ ସାଂସଦ ଶଶି ଥରୁର୍। କହିଲେ ଏପରି ହିଁ ହେବା ଉଚିତ ବିଦେଶ ନୀତି, ଆମ ପାଇଁ ଦେଶ ସବୁଠାରୁ ଆଗେ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ସେଠାରେ ଫସି ରହିଥିବା ଭାରତୀୟ ଛାତ୍ରମାନଙ୍କୁ ଆଣିବା ପାଇଁ ନରେନ୍ଦ୍ର ମୋଦି ସରକାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର୍। ସେ କହିଛନ୍ତି ଯେ ବିଦେଶ ନୀତି ଏପରି ହିଁ ହେବା ଉଚିତ। ୟୁକ୍ରେନ୍ରୁ ବିଦ୍ୟାର୍ଥୀମାନଙ୍କର ପ୍ରତ୍ୟାବର୍ତ୍ତନ ପାଇଁ ବିଦେଶ ମନ୍ତ୍ରଣାଳୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ଏହି ବୈଠକରେ କଂଗ୍ରେସର ମହାସଚିବ ରାହୁଲ ଗାନ୍ଧୀ ଓ ଶଶି ଥରୁର୍ଙ୍କ ସମେତ ଅନ୍ୟ ରାଜନୈତିକ ଦଳର ନେତାମାନେ ସାମିଲ ହୋଇଥିଲେ। ବୈଠକ ପରେ ଶଶି ଥରୁର୍ କହିଥିଲେ ଯେ ୟୁକ୍ରେନ୍ ମାମଲାରେ ବିଦେଶ ମାମଲାର ପରାମର୍ଶଦାତା କମିଟିର ବୈଠକ ବିରୋଧୀ ଦଳର ନେତାମାନଙ୍କର ସମସ୍ତ ଚିନ୍ତା ଓ ଉଦ୍ବେଗର ବିଦେଶ ମନ୍ତ୍ରୀ ସ୍ପଷ୍ଟ ଭାବେ ଉତ୍ତର ଦେଇଥିଲେ। ଶ୍ରୀ ଥରୁର୍ ବୈଦେଶିକ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ମୋଦି ସରକାରଙ୍କ ବିଦେଶ ନୀତିର ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଏହି ବେଗରେ ବିଦେଶ ନୀତି ଚାଲିବା ଉଚିତ। ଶ୍ରୀ ଥରୁର୍ ଆହୁରି କହିଛନ୍ତି ଯେ ରାଷ୍ଟ୍ରୀୟ ସ୍ୱାର୍ଥର ମାମଲାଗୁଡ଼ିକରେ ଭାରତ ସର୍ବପ୍ରଥମର ନୀତି ଅନୁସାରେ ଦେଶର ସମସ୍ତ ରାଜନୈତିକ ଦଳ ଏକଜୁଟ ହୋଇଯାଆନ୍ତି। ସେହିପରି ମିଳିତ ଜାତିସଂଘର ନିରାପତ୍ତା ପରିଷଦର ବୈଠକରେ ରୁଷ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଉପରେ ଭୋଟିଂରୁ ଭାରତ ବିରତ ହୋଇଥିବା ନିଷ୍ପତ୍ତିକୁ ମଧ୍ୟ କଂଗ୍ରେସ ସାଂସଦମାନେ ସମର୍ଥନ ଜଣାଇଥିଲେ। ରାହୁଲ ଗାନ୍ଧୀ ଏହି ବୈଠକରେ ଚୀନ ଓ ପାକିସ୍ତାନର ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ ଯେ ଉଭୟ ଦେଶ ରୁଷର ନିକଟତର ହେଉଛନ୍ତି, ହେଲେ ଆମ ଦେଶର ପ୍ରାଥମିକତା ଏବେ ଆମ ଛାତ୍ରମାନଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନର ହେବା ଉଚିତ। ସେ ଆହୁରି କହିଥିଲେ ବିଳମ୍ବରେ ଆଡଭାଇଜରି ଜାରି କରାଯିବା କାରଣରୁ ଭ୍ରମର ସ୍ଥିତି ଉତ୍ପନ୍ନ ହୋଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଏହି ସଙ୍କଟର ସମାଧାନ ମିଳିମିଶି କରିବାକୁ ହେବ ବୋଲି ସେ କହିଥିଲେ। ଡକ୍ଟର ସମନ୍ୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।